ପିଲାମାନେ ଆଜି ଆମେ ଯୋଉ ଭୂଗୋଳ ବିଷୟରେ ପାଠ ପଢିବା, ଟାସ୍ମାନିଆ ଗୋଟେ ଦେଶ ଅଛି, ଟାସ୍ମାନିଆ ବିଷୟରେ ଆଜି ଆମେ ପାଠ ପଢିବା। ଆପଣମାନେ ଜାଣନ୍ତି ଅଷ୍ଟ୍ରେଲିଆ ଗୋଟେ ମହାଦେଶ। ଅଷ୍ଟ୍ରେଲିଆର ଦକ୍ଷିଣ ପାର୍ଶ୍ୱରେ ଆପଣ ଯଦି ଲକ୍ଷ୍ୟ କରିବେ ମ୍ୟାପ୍ଟିକୁ ଦେଖନ୍ତୁ, ଦେଖିବେ ଯଦି ମ୍ୟାପ୍କୁ ଆପଣ ଦେଖିବେ ଏଠି ଅଷ୍ଟ୍ରେଲିଆ ଅଛି। ଅଷ୍ଟ୍ରେଲିଆର ଠିକ୍ ଦକ୍ଷିଣ ପାର୍ଶ୍ୱରେ ଆଜି ଆମେ ଟାସ୍ମାନିଆ ପଢୁଛନ୍ତି। ସୋ ଆପଣ ଜାଣନ୍ତୁ ଏଇ ଟାସ୍ମାନିଆ ଗୋଟେ ହେଉଛି ଦ୍ୱୀପ ଏବଂ ଗୋଟେ ଦେଶ, ଗୋଟେ ଦ୍ୱୀପ ଆଉ ଗୋଟେ ହେଲା ଦେଶ। ଏ ଟାସ୍ମାନିଆ ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି, ଗୋଟେ ଏମିତି ଏକ ଦ୍ୱୀପ ଯେଉଁଠି କି ଫଳ ଆପଣ କହିପାରନ୍ତି ସେଓ ବା ଆପଲ ଏବଂ ଅଙ୍ଗୁର, ଇଏ ସବୁ ଜିନିଷ ଇଏ ଦେଶରେ ମଧ୍ୟ ମିଳିଥାଏ। ଦ୍ୱିତୀୟ କଥା ହେଲା ୟାର ଯୋଉ ରାଜଧାନୀ ଅଛି, ଆପଣ ଜାଣନ୍ତୁ ଯେହେତୁ ମୁଁ ଓଡ଼ିଆରେ ପଢଉଛି ଆପଣ ବୁଝନ୍ତୁ ଭଲ ଭାବରେ, ଟାସ୍ମାନିଆ ଗୋଟେ ହେଉଛି ଦ୍ୱୀପ ଏବଂ ଦେଶ ଯାହାକି ଅଷ୍ଟ୍ରେଲିଆ ମହାଦେଶର ଦକ୍ଷିଣ ଭାଗରେ ଅଛି। ତ ଆପଣ ଟିକେ ଦେଖି ଦିଅନ୍ତୁ ଆଗ, ଇଏ ରହିଲା ଅଷ୍ଟ୍ରେଲିଆ ଆଉ ୟା ତଳେ ଅଛି ଆପଣଙ୍କର ଟାସ୍ମାନିଆ। ଇଏ ଟାସ୍ମାନିଆ ହଉଛି ଗୋଟେ ଦେଶ ଯାହାକି ଅଷ୍ଟ୍ରେଲିଆ ଠାରୁ ଅଲଗା ହେଇଛି ବାସ୍ଟ୍ରେଟ। ଆପଣ ଦେଖନ୍ତୁ ଭଲ ଭାବରେ ଏଇ ଜାଗାକୁ କହନ୍ତି ବାସ୍ଟ୍ରେଟ, ଓଡ଼ିଆରେ ଯଦି ଲେଖିବେ ବାସ୍ ଷ୍ଟ୍ରେଟ ବା ବାସ୍ ଷ୍ଟ୍ରେଟ ମାନେ ହଉଛି ଗୋଟେ ଜଳରାଶି, ଛୋଟିଆ ଜଳରାଶି ଅଛି ଅଷ୍ଟ୍ରେଲିଆ ଆଉ ଟାସ୍ମାନିଆ ଭିତରେ, ତାକୁ କହନ୍ତି ବାସ୍ ଜଳ ପ୍ରଣାଳୀ। ଏଇଟା ଆପଣ ବୁଝନ୍ତୁ, ତ ବାସ୍ ଜଳ ପ୍ରଣାଳୀ ଆପଣ ଏଠି ଦେଖିବାକୁ ପାଇବେ, ଯୋଉଟାକି ଅଲଗା କରୁଛି ଟାସ୍ମାନିଆ ଦେଶକୁ ଅଷ୍ଟ୍ରେଲିଆ ମହାଦେଶ ଠାରୁ। ଇଏ କଥା ବୁଝିହେଲା। ଆଉ ଗୋଟେ କଥା ହଉଛି ୟାର ରାଜଧାନୀ ହଉଛି, ରାଜଧାନୀ ବା କ୍ୟାପିଟାଲ କୁହନ୍ତି, କ୍ୟାପିଟାଲ ହଉଛି ଆପଣଙ୍କର ହୋବାର୍ଟ। ମୁଁ ଆପଣଙ୍କୁ ଦେଖେଇ ଦେବି ବର୍ତ୍ତମାନ ହୋବାର୍ଟ। ହୋବାର୍ଟ ଯଦି ଆପଣ ଲକ୍ଷ୍ୟ କରିବେ ଠିକ ଭାବେ ଦେଖନ୍ତୁ, ହୋବାର୍ଟ ଆପଣଙ୍କୁ ମିଳିଯିବ। ହୋବାର୍ଟ ଏଇ ଜାଗାରେ ହୋବାର୍ଟ ଅଛି ପାଖାପାଖି, ହୋବାର୍ଟ ହଉଛି ୟାର ରାଜଧାନୀ। ଏ କଥା ବୁଝିହେଲା। ଆଉ ଗୋଟେ କଥା ହଉଛି ସବୁଠୁ ଲମ୍ବା ରିଭର ନାଁ ହଉଛି ଆପଣଙ୍କର ସାଉଥ ବା ଦକ୍ଷିଣ ଏସ୍କ ରିଭର। ତ ଇଂରାଜୀରେ ମତେ ଲେଖିବାକୁ ପଡିବ, ପରେ ଓଡ଼ିଆ ବୁଝେଇବି। ନଦୀ ଯଦି ଲମ୍ବା ନଦୀ ଯଦି କୁହାଯାଏ ତାହେଲେ ସବୁଠୁ ଲମ୍ବା ନଦୀ ହଉଛି ଦକ୍ଷିଣ ଏସ୍କ ବୋଲି କୁହାଯାଏ, ବା ଆପଣ ଏମିତି ଲେଖିପାରିବେ ସାଉଥ ଏସ୍। କାରଣ ଜୋଗ୍ରାଫିର କିଛି କିଛି ଇଂରାଜୀ ଶବ୍ଦ ନ ଜାଣିଲେ ତାକୁ ବୁଝିବା ବି କଷ୍ଟ, ମୁଁ ଭାବୁଛି ଏକୁ ବୁଝିପାରିଥିବେ। ଏବଂ ଯଦି ବଡ଼, ଯେମିତି ଆମର ଚିଲିକା ଲେକ୍ ଅଛି ଓଡ଼ିଶାରେ ବଡ଼ ଲେକ୍ ବା ଆପଣ ହ୍ରଦ ବୋଲି କହୁଛନ୍ତି, ସେଠି ଅଛି ପେଡଲର ବା ପେଡର ବୋଲି କହନ୍ତୁ। ମୁଁ ଆଗ ସ୍ପେଲିଂ କହିଦଉଛି, ପେଡର ଏଇଟା ହଉଛି ପେଡର ଲେକ୍। ଓଡ଼ିଆରେ ଏକୁ ବୁଝିବାକୁ ହେଲେ ଆପଣ ଲେଖିପାରିବେ ପେଡର ହ୍ରଦ। ପେଡର ହ୍ରଦ ହଉଛି ସବୁଠାରୁ ବଡ ହ୍ରଦ ଟାସ୍ମାନିଆ, ଏଇଟା ମନେ ରଖିବେ, ଠିକ ଅଛି। ଆଉ ୟାର ଉଚ୍ଚତମ ଶୃଙ୍ଗ ମଧ୍ୟ ମୁଁ ବର୍ତ୍ତମାନ କହିବାକୁ ଯିବି, ଏଇଟା ହଉଛି ଟାସ୍ମାନିଆ, ଆପଣ ମାନେ ବୁଝୁଛନ୍ତି। ଯେପରି ମାଉଣ୍ଟ ଏଭରେଷ୍ଟ ବା ଓଡ଼ିଆରେ କହନ୍ତି, ଉଚ୍ଚତମ ଶୃଙ୍ଗ ସାରା ବିଶ୍ୱରେ ହଉଛି ଏଭରେଷ୍ଟ, ଓଡ଼ିଶାରେ ହଉଛି ଦେଓମାଳି, ସେହିପରି ଟାସ୍ମାନିଆ ଦେଶର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ ହେଉଛି ମାଉଣ୍ଟ ଓସା। ଓସା ହଉଛି, ମୁଁ ଆଗ ଇଂରାଜୀରେ ଲେଖିଦେଉଛି ତାପରେ ବୁଝେଇଦେବି, ଏଇ ଜାଗାରେ ଅଛି ମାଉଣ୍ଟ ଓସା। ଓଡ଼ିଆରେ କହିପାରିବେ ଆପଣ ଓସା, ଓସା ହଉଛି ଉଚ୍ଚତମ ଶୃଙ୍ଗ, ଉଚ୍ଚତମ ଶୃଙ୍ଗ। ସୋ ଆପଣ ମନେ ରଖନ୍ତୁ ଉଚ୍ଚତମ ଶୃଙ୍ଗ ହଉଛି ମାଉଣ୍ଟ ଓସା। ତ ଦେଖ ଆମେ ଏବେ କଣ କଣ ଶିଖିଲେ, ପ୍ରଥମ କଥା ଜାଣିଲେ ଟାସ୍ମାନିଆ ହଉଛି ଗୋଟେ ଦ୍ୱୀପ, ଟାସ୍ମାନିଆ ଗୋଟେ ଦେଶ ଯାହାକି ଅଷ୍ଟ୍ରେଲିଆ ଠାରୁ ବାସ୍ ଜଳ ପ୍ରଣାଳୀ
বা স্ট্রেট ইংরাজি কোতে তার অলগা হয়েছি ইয়ার রাজধানী হচ্ছে কে মু আপন কইছি হোবার্ট মাউন্ট সরি আপন জান তো হোবার্ট হচ্ছে তার রাজধানী যেপরে নয়া দিল্লি আমার হচ্ছে রাজধানী ভারত রাজধানী এবং ওসা হচ্ছে ওসা পর্বত হচ্ছে উচ্চতম শৃঙ্গ যেপরে আমার দেওমালি ওড়িশার বড় বা ভারতের বড় হচ্ছে আপনার কাঞ্চনজঙ্ঘা বা কেটু বলে কুহতি এবং সারা বিশ্বরে হচ্ছে মাউন্ট এভারেস্ট বা এভারেস্ট শৃঙ্গ সেইপরি টাসমানিয়ার উচ্চতম শৃঙ্গ হচ্ছে ওসা এটা মনে রাখবে আর বড় হ্রদ হচ্ছে মু আপনার কইসারছি পেডার হ্রদ হচ্ছে সবুঠার বড় হ্রদ এবং সবুঠার লম্বা নদী বা লংগেস্ট রিভার যা কুহতি তার নাম হচ্ছে সাউথ ইস্ট বা দক্ষিণ ইস্ট বলে আপনার কইপারবে মু ভাবুছি আপন মানে ওড়িয়ারে পছন্দ করিবে মু চেষ্টা করি প্রতিদিন ওড়িয়ারে বিভিন্ন কথা নিয়ে আসিবা পাই আপন মানে বহুত ধন্যবাদ খুশিরে রহন্তু আজ পাই এতিকি রহুছি পুনি পরবর্তী অবস্থায় আসিবি ধন্যবাদ।